ପଲିଥିନ ତଳେ ପୁରୀ ପିପିଲିର ପୋଲିଓ ଆକ୍ରାନ୍ତ ଫନିର ଷୋହଳ ମାସ ପରେ ଅସହାୟ ପରିବାର ଆଖିରେ ଲୁହ କହୁଛି ଦୁଃଖର ସୀମା। ସେପଟେ ବନ୍ୟା ଯିବାର ଏତେ ଦିନ ପରେ ବି ସହାୟତା ଖୋଜୁଛନ୍ତି ଯାଜପୁରବାସୀ। ମାସ୍କକୁ ନେଇ ତହସିଲଦାରଙ୍କ ମନମାନି, ଅନୁଗୁଳରେ ଚାଷୀଙ୍କୁ କରାଇଲେ ଉଠବସ, ସିସିଟିଭି ଭିଜୁଆଲ ଭାଇରାଲ ପରେ ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ପରିତ୍ୟକ୍ତ ପ୍ରକଳ୍ପରୁ ପୁଣି ସୁନେଲି ସ୍ୱପ୍ନ, ଏଗାର ବର୍ଷ ହେଲା ଅନ୍ଧାରରେ ଅନ୍ଧାରୁଆର ବାୟୋଟେକ୍ ପାର୍କର ଭାଗ୍ୟ। ଏବେ ଏଠି ଲାଗିବ ସରକାରଙ୍କ 300 କୋଟିର ଭ୍ୟାକ୍ସିନ ଫ୍ୟାକ୍ଟ୍ରି। ଦେଖିବା ଗ୍ରାଉଣ୍ଡ ଜିରୋରୁ ଅର୍ଗସ ରିପୋର୍ଟ। ଲାଲଗଡ଼ରେ ସୁରକ୍ଷା ସ୍ଥିତିର ସରଜମିନ ସମୀକ୍ଷା, ଗୋରା ସେତୁ ବିଏସ୍ଏଫ୍ କ୍ୟାମ୍ପରେ ଡିଜିପି ଅଭୟ, ଧୀରେ ଧୀରେ ମା ମୁକ୍ତ ହେଉଛି ମାଲକାନଗିରି। ସେପଟେ ଛତିଶଗଡ଼ ସୀମାରେ ଗୁଳି ବିନିମୟରେ ଜଣେ ନକ୍ସଲ ନିହତ, ଦୁଇ ଯବାନ ଆହତ। ଜିଓଟ୍ୟାଗ୍ ନାଁରେ ମହାଜାଲିଆତି, ଗରିବଙ୍କ ଘର ଟୋକାରେ କୋଠା ବାଡ଼ଉଛନ୍ତି ସରକାରୀ ବାବୁ, ଅନ୍ଲାଇନ୍ରେ ବି ଅପଲୋଡ୍ କରୁଛନ୍ତି ମିଛ ତଥ୍ୟ। ମୟୂରଭଞ୍ଜରୁ ଦେଖିବା ଘୋଟାଲାର ନୂଆ ଫଣ୍ଡାକୁ ନେଇ ରିପୋର୍ଟ। ଓଡ଼ିଶା ସୀମା ଉପରେ ପଡ଼ୋଶୀଙ୍କ ଆଖି କୋଟିଆ ପରେ ସୁନାପାହାଡ଼ ଉପରେ ଆନ୍ଧ୍ରର ନଜର, ବାଲେଶ୍ୱରରେ ବି ଭୋଗରାଇ ନେବାକୁ ପଶ୍ଚିମବଙ୍ଗର ଷଡ଼ଯନ୍ତ୍ର, ଛତିଶଗଡ଼ ବି ଦେଖାଉଛି ଦାଦାଗିରି। ଗୁଜରାଟକୁ ପ୍ରଧାନମନ୍ତ୍ରୀଙ୍କ ଆଉ ଏକ ଉପହାର, ହାଜିରା ଓ ଭବନଗରରେ ବିଶ୍ୱସ୍ତରୀୟ ଫେରି ସେବା, 7 ଘଣ୍ଟାର ସମୟ କମାଇବ, ସୌରାଷ୍ଟ୍ରରେ ଧାର୍ମିକ ପର୍ଯ୍ୟଟନକୁ ମିଳିବ ପ୍ରୋତ୍ସାହନ। ନିଶା ଇଞ୍ଜେକ୍ସନ ଦେଇ ହାଇୱେରୁ ନେଇଗଲେ ରାଉରକେଲାରେ ଯୁବ ବ୍ୟବସାୟୀଙ୍କୁ ଅପହରଣ ଅଭିଯୋଗ, ଦାଦାବଟି ପାଇଁ ଉଠାଇ ନେଇଥିବା ସନ୍ଦେହ, ଏତଲା ପରେ ପ୍ରଦୀପ କୁଣ୍ଡୁକୁ ଖୋଜୁଛି ପୋଲିସ। ଗଞ୍ଜେଇର ଗୋଡ଼ ପାଲଟୁଛି ଓଡ଼ିଶା, ରାୟଗଡ଼ାରେ ଅଖାରେ ଚାଲାଣ ହେଉଥିଲା 1 କୋଟିର ମାଲ, ମୟୂରଭଞ୍ଜ ଭଡ଼ା ଘରେ ଚାଲିଥିଲା କାରବାର, ରାଜଧାନୀରେ ବି 25 କେଜି ଗଞ୍ଜେଇ ସହ 2 ଜଣଙ୍କୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ। ଏବଂ ଆମେରିକାର ନୂଆ ବସ୍ ହେଲେ ବାଇଡେନ, ପ୍ରଥମ ଭାଷଣରେ କହିଲେ ବିଶ୍ୱକୁ ଭାଙ୍ଗିବାକୁ ନୁହେଁ ଯୋଡ଼ିବାକୁ କାମ କରିବେ। ଭାରତୀୟ ବଂଶୋଦ୍ଭବ କମଲା ହାରିସ୍ ହେଲେ ଦେଶର ନମ୍ବର 2, 5 ଲକ୍ଷ ଭାରତୀୟଙ୍କୁ ମିଳିପାରେ ନାଗରିକତ୍ୱ।